ଦୁର୍ଗା ପୂଜା କାହିଁକି କରାଯାଏ? ଦୁର୍ଗା ପୂଜା ହେଉଛି ମା ଦୁର୍ଗାଙ୍କୁ ଉଦ୍ଦେଶ୍ୟ କରି ହିନ୍ଦୁ ଧର୍ମୀୟ ପର୍ବ। ଏହି ପୂଜା ଅସୁର ଓ ଦେବତାଙ୍କ ମଧ୍ୟରେ ହୋଇଥିଲା। ଧର୍ମ ଅଧର୍ମ ଯୁଦ୍ଧର ପରିଣାମ ସ୍ୱରୂପ ଓ ଶକ୍ତି ରୂପୀ ମା ଦୁର୍ଗାଙ୍କ ଜୟ ଉପଲକ୍ଷେ କରାଯାଏ। ମହିଷାସୁର ନାମକ ଦୁଷ୍ଟ ଅସୁର ତିନି ଲୋକରେ ଆତଙ୍କ ସୃଷ୍ଟି କରୁଥିଲେ। ଦେବତାମାନେ ତାଙ୍କୁ ହରାଇ ପାରୁନଥିଲେ। ତେଣୁ ସମସ୍ତ ଶକ୍ତି ଏକତ୍ରିତ କରି ମା ଦୁର୍ଗାଙ୍କ ନିର୍ମାଣ କରାଗଲା। ମା ଦୁର୍ଗା ମହିଷାସୁରଙ୍କୁ 9 ଦିନ ଯୁଦ୍ଧ କରି ଶେଷରେ ହତ୍ୟା କରିଥିଲେ। ଏହି ବିଜୟକୁ ସମ୍ମାନ ଦେଇ ଦୁର୍ଗା ପୂଜା କରାଯାଏ। ମା ଦୁର୍ଗା ହେଉଛନ୍ତି ଶକ୍ତିର ଦେବୀ। ସେ ନାରୀ ଶକ୍ତିର ପ୍ରତୀକ। ଏହି ପୂଜା ଦ୍ୱାରା ନାରୀ ଶକ୍ତି ଓ ଧର୍ମର ଉଜ୍ଜଳତାକୁ ପ୍ରମୋଦ କରାଯାଏ। ଦୁର୍ଗା ପୂଜା ଶରଦ ଋତୁକୁ ସ୍ୱାଗତ କରିବା ଉପଲକ୍ଷେ ମଧ୍ୟ କରାଯାଏ। ଏହି ପୂଜାକୁ ଶାରଦୀୟ ଦୁର୍ଗା ପୂଜା ମଧ୍ୟ କରାଯାଏ। ଦୁର୍ଗା ପୂଜା ସାଧାରଣତଃ ନବରାତ୍ରି ମଧ୍ୟରେ ପାଳିତ ହୁଏ। 9 ଦିନ ମାଙ୍କ 9 ରୂପର ପୂଜା ହୁଏ। ଏହି ପୂଜା ଦ୍ୱାରା ଅଧର୍ମ ଉପରେ ଧର୍ମର ବିଜୟର ବାର୍ତ୍ତା ଦିଆଯାଏ। ମା ଦୁର୍ଗାଙ୍କୁ ଭକ୍ତି, ଶ୍ରଦ୍ଧା ଓ ଧର୍ମ ସମର୍ପଣ କରାଯାଏ। ନାରୀ ଶକ୍ତି ଓ ମାତୃତ୍ୱକୁ ଗାରିମା ଦିଆଯାଏ। ଦୁର୍ଗା ପୂଜା କରାଯାଏ ଧର୍ମ ଉପରେ ଅଧର୍ମର ଜୟ, ଶକ୍ତି ଓ ନାରୀ ମହାତ୍ମାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ହୋଇଥାଏ। ଜୟ ମା ଦୁର୍ଗା।